ଛରା ଫୁଲ ଗୋଟେ ଝିଅଟି ଯିଏକି ଆଗାମୀ ଦିନରେ ଗୋଟିଏ ଭଲ ମଣିଷ ହେବାର ସ୍ୱପ୍ନ ଦେଖିଥିଲା ଅକାଳରେ ଝଡ଼ି ପଡ଼ିଲା, ସେଥିପାଇଁ ମୁଁ ବହୁତ ଦୁଃଖିତ ମର୍ମାହତ। ଏଭଳି ଦୁର୍ଘଟଣା ନିଶ୍ଚିତ ଭାବରେ ନିନ୍ଦନୀୟ କଥା। ଯେଉଁମାନେ ଏଭଳି ଘଟଣାକୁ ଘଟେଇଛନ୍ତି ଆପଣଙ୍କ ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ବିଭାଗ କୁହନ୍ତୁ, ସେମାନେ ବହୁତ ତତ୍ପରତା ସହିତ କାର୍ଯ୍ୟଧାରା ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଦୋଷୀ ପାଇଯିବେ ଏବଂ ସେ ମଧ୍ୟ ଆଇନଗତ ଭାବରେ ଯାହା ଦଣ୍ଡ ଅଛି ତାହାକୁ ନିଶ୍ଚିତ ଭାବରେ ନ୍ୟାୟାଳୟ ତାକୁ ସ୍ଥିର କରିବେ। କିନ୍ତୁ ଯେଉଁଭଳି ଭାବରେ ମହିଳାମାନଙ୍କ ପ୍ରତି ଏଇଭଳି ଅତ୍ୟାଚାର ଯେଉଁ ବଢ଼ି ଚାଲିଛି ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନେ ମାଆ ଭଉଣୀମାନେ ହିଁ ସେମାନଙ୍କୁ ସେଇ ପରିସ୍ଥିତିକୁ ସାମ୍ନା କରିବେ। ମାଆ ବୀରଜ ସେମାନଙ୍କୁ ଶକ୍ତି ଦିଅନ୍ତୁ, ମାଆମାନଙ୍କୁ ଆଶୀର୍ବାଦ କରନ୍ତୁ ଯେ ମାଆମାନେ ଏଇଭଳି ପରିସ୍ଥିତିକୁ, ଏଇଭଳି ଅମାନସିକ ବ୍ୟକ୍ତିକୁ ଦୃଢ଼ ମୁକାବିଲା କରନ୍ତୁ।